असंभव असंभव या छिंडी जाऊए अनंत आकाश फाटी जाऊए माटी वसुद्धा सुखी जाऊए सप्त सिंधु जल लिभी जाऊए सूर्य चंद्र तारा तथापि तथापि ए भद्रबाहु निष्पत्ति अटल अटल जमिति हिमगिरी हिमाचल भाई तमे हटात चोर चोरी करे राती रे काई के जानिछो काई के ना राती रो अंधकार रे मुह लुचेबा कि कोन करूची से सत्य को लुचेबा भारी सहज हिताए किंतु दिन रो आलुओ अंधार दूर करी सत्य को सामना को नहीं आसे माने माने एबे बुझिबो रो लागुची भाई मत संदेह कर भाई भाई सब कौन हो एते टंका एते टंका तो कोठ आणलो मुसियोर यात्रा रे तते एते टंका केबे भी मिलनो थुबो सतक एते टंका तो आणलो कोठो भाई तमे मते संदेह करछ प्रश्नर उत्तर प्रश्न नुहे मु उत्तर चाहे सत कहि दे एते टंका तो आणलो कोठो ता माने मोर संदेह ठीक तो ए टंका बदल रे आम घर सब इनफॉरमेशन से शत्रु घर परिवार को दउचु बापांक सहित मोर कथाबार्ता लुची लुची सुनिबार कारणटा ताले एया ना नहीं माने मु सेमिति काई करिवि जदि करि न थाउ ताल तो बहुत भलो आ जदि करि थाउ ताले बापांक तो जानिचो से कहारी मुह को चाहती नहीं बेईमानी लोक को से अन्य कौन दंड दिये केवल मृत्युदंड दिये मृत्युदंड मु जहाँ संदेह करुची तार जदि प्रमाण मिल जाए सत कौच ते कही भी बंचे पारे से साई भी बंचे पारे बेसी नुह गोटाए गोटाए गोली तो पाई जथेष्ट अरे पल्लवी आसिलु भलो गलु मते टिके हेल्प करलु एत्ते गुडे लुगापटा तू भी टिके भांगी दे मु तमको सहाय्य करिया को आसिनी मु किछि कहिबा को आसछि कोन बहुत रागिला भलिया जणा पडछु का ऊपर रागिछु तो भाई ऊपर लागुछि तमो भाई भौनी दि जणकर पूणी कळी हेछि मोर किंतु से कळी झगडा रे पसिबार नै बाबा काहे कि ना पिलाटी दिन रु तमे दि जण जंग सेमिति
ସାଙ୍ଗେ ସାଙ୍ଗେ କଳି ଝଗଡ଼ା ଲାଗିବ, ପୁଣି ଟିକେ ପରେ ଅଠା ଭଳି ଯୋଡ଼ି ହେଇଯାଅ। ମା, ଆଇ ଏମ୍ ସିରିୟସ୍, ମୋ କଥାକୁ ଠଟାରେ ନିଅନି। ହଉ ହେଲା, କ'ଣ କହିବୁ କହୁନୁ। ଭାଇଙ୍କୁ ବୁଝାଅ ମା, ବେଶୀ ଡେରି ହେଇଯିବା ପୂର୍ବରୁ ତାଙ୍କୁ ଅଟକାଅ, ନହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବ, ସେତେବେଳେ ଆଉ କରିଲା ଭଳି କିଛି ବି ନଥିବ। କ'ଣ ତୁ କହିବାକୁ ଚାହୁଁ? ଭାଇ ଆଉ ଶ୍ରଦ୍ଧା ସମ୍ପର୍କ ବିଷୟରେ। ତୋ ମୁଣ୍ଡ ଠିକ୍ ଅଛି ତ? ତାଙ୍କ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ନିର୍ବନ୍ଧ ଦିନ ଯେଉଁ ସମ୍ପର୍କର ଗଣ୍ଠି ପଡ଼ିଥିଲା ସେ ସେଇଦିନ ହିଁ ଫିଟିଗଲା। ଶ୍ରଦ୍ଧା ଏବେ ପର ସ୍ତ୍ରୀ, ସାଇ ସହିତ ଶ୍ରଦ୍ଧାର ସମ୍ପର୍କ ଅଛି ଏ କଥା କହିବା ପାଇଁ ତତେ ଟିକେ ଖରାପ ଲାଗୁନି? ବିଲେଇ ଆଖି ବୁଝି କ୍ଷୀର ପିଲା ଭଳି କଥାବାର୍ତ୍ତା କରନି ମା। ତମେ କ'ଣ ସତରେ କିଛି ଦେଖିପାରୁନ, କିଛି ବି ବୁଝିପାରୁନ? ନିର୍ବନ୍ଧ ଦିନରେ ଯେଉଁ ସମ୍ପର୍କର ଡୋରି ଫିଟି ଯାଇଥିଲା ସେ ସମ୍ପର୍କର ଡୋରି ପୁଣି ଆଉଥରେ ଯୋଡ଼ି ହେଇଯାଇଛି ମା। ସିଧା କଥା କହିବାକୁ ଗଲେ ଭାଇ ଏବେ ଶ୍ରଦ୍ଧା ପ୍ରେମରେ ପଡ଼ିସାରିଛନ୍ତି, ତମ ଭାଷାରେ ଗୋଟେ ପର ସ୍ତ୍ରୀ ପ୍ରେମରେ। କ'ଣ କହିଲୁ, କ'ଣ କହିଲୁ ତୁ? ତମ ଚାପୁଡ଼ାରୁ ମୁଁ ବୁଝିଗଲି ମା, ମୁଁ ଯାହା ବି କହିଲି ତମେ ସେଇଟା ଠିକ୍ ବୁଝିସାରିଛ। ହେଲେ ତମେ ଭାଇଙ୍କୁ କିଛି ବି କହିପାରୁନ, ଆଉ ଭାଇଙ୍କ ନାଁରେ କି କ'ଣ କହିଲେ ତମେ ସେଇଟା ସହି ବି ପାରୁନ। ମୁଁ ଏକଥା ବି ଜାଣିଛି ମା, ଶ୍ରଦ୍ଧା ପାଇଁ ତମ ମନରେ ଶ୍ରଦ୍ଧା ରହିଛି, କିନ୍ତୁ ଭୁଲି ଯାଅନି ଯେ ସିଏ ଆମ ଶତ୍ରୁ ପରିବାରର ବୋହୂ, ବିବେକର ସ୍ତ୍ରୀ। ତା ପ୍ରତି ଭାଇଙ୍କର ଏଇ ଦୁର୍ବଳତା ଦିନେ ଆମ ପାଇଁ କାଳ ହବ। କିନ୍ତୁ ପଲ୍ଲବୀ, ଭାଇ ବୁଝିନାହାନ୍ତି, କିନ୍ତୁ ସେ ଯେଉଁଦିନ ବୁଝିବେ ସେଦିନ ବହୁତ ଡେରି ହେଇଯାଇଥିବ, ଆଉ ସେଇ ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ଅଶୁଭ ଦିନ ହବ। ସେଇଥିପାଇଁ କହୁଛି ମା, ଭାଇଙ୍କୁ ବୁଝାଅ। ମୁଁ ତମକୁ ଏଇଥିପାଇଁ ବୁଝିବା ପାଇଁ କହୁଛି ଯେ ଭାଇ ଏଇ ଘରେ କେବଳ ତମରି କଥା ଶୁଣନ୍ତି, ଆଉ କାହାରି କଥା ଶୁଣନ୍ତିନି। କିନ୍ତୁ ମୁଁ ତାକୁ କ'ଣ କହିବି, ଆଉ କେମିତି ବୁଝେଇବି? ଯେମିତି ଆଜି ଯାଏଁ ବୁଝେଇ ଆସିଛ, କିନ୍ତୁ ହଁ ବେଶୀ ଡେରି କରନି, କାହିଁକି ନା ଶ୍ରଦ୍ଧା ପ୍ରତି ଯଦି ତାଙ୍କ ଦୁର୍ବଳତା ବେଶୀ ବଢ଼ିଯାଏ ତାହେଲେ ସେ ତମ କଥା ବି ଶୁଣିବେନି। ତେଣୁ ତମେ ତାଙ୍କରି ଆଗରେ ପାଚେରୀ ହେଇ ତାଙ୍କୁ ଏବେଠୁ ଅଟକାଇବାକୁ ଚେଷ୍ଟା କର। ମୂଳରୁ ମୋ ମନ ଭିତରେ ଏଇ ଭୟଟା ଥିଲା, ସେଇଥିପାଇଁ ମୁଁ ଚାହୁଁନଥିଲି ସେ ଲଣ୍ଡନରୁ ଫେରୁ, କିନ୍ତୁ ଲଣ୍ଡନରୁ ଫେରି ସେ ବିଜନେସ୍ରେ ବି ଜଏନ୍ କରିସାରିଲାଣି। ବିବେକ ଘର ତରଫରୁ ଶ୍ରଦ୍ଧା ବି ବିଜନେସ୍ ଜଏନ୍ କଲାଣି। ଏବେ ଖାଲି ଘର ଅଗଣା ନୁହେଁ, ବିଜନେସ୍କୁ ନେଇ ଦୁଇ ଜଣ ଯାକ ଭିତରେ ସବୁଦିନ ଦେଖା ସାକ୍ଷାତ ହବ। ମୁଁ ତାକୁ କ'ଣ କହି ବାଧା ଦେବି? ଯେଉଁ ନଈ ଉଛୁଳି ସାରିଛି ସେ ନଈକି ବନ୍ଧ ବାନ୍ଧି ମୁଁ କେମିତି ଅଟକାଇବି, କେମିତି ବନ୍ଧ ବାନ୍ଧି ଅଟକାଇବି, କେମିତି? ଘରେ ସମସ୍ତେ ଶୋଇଲେଣି କି ନାହିଁ ଆଗେ ଦେଖେ।
ହେଲା ଅଟକି ଗଲେ କାହିଁକି ଶ୍ରଦ୍ଧା ସେ ଶ୍ରଦ୍ଧା ଉପରେ ମୋର ବିଶ୍ୱାସ ନାହିଁ ମାନେ ଆମେ ଏବେ ବିବେକ ଯୋଉଠି ଅଛି ସେଠିକି ଯାଉଛେ ମୁଁ କନଫର୍ମ ହେବାକୁ ଚାହେଁ ଯେ ଶ୍ରଦ୍ଧା ଯେମିତି ତା ରୁମ୍ରେ ହିଁ ଅଛି ବିବେକ ଯୋଉଠି ଅଛି ସେ ରୁମ୍ ଆଡ଼କୁ କିମ୍ବା ସେ ରୁମ୍ ଭିତରକୁ ଯିବାର ସମ୍ଭାବନା ତାର ନାହିଁ ତାହେଲେ ଅପା ମୁଁ ରହିଯାଉଛି ମୁଁ ତାପରେ ନଜର ରଖିବି ତମେ ଯାଅ ମୁଁ ଆସୁଛି ନାଇଁ ଜିତୁ ତମେ ଆମ ସାଙ୍ଗରେ ଚାଲ ବିବେକକୁ ଉଠେଇବାରେ ତମେ ଆମକୁ ସାହାଯ୍ୟ କରିବ ଶ୍ରଦ୍ଧା ରୁମ୍ ପାଖରେ ସବିତା ରହିବ ସିଏ ତା ଉପରେ ନଜର ରଖିବ ଆଉ ଏ କାମ ସବିତା କରିପାରିବ ତମେ ଚାଲ ଆମ ସାଙ୍ଗରେ କାମିନୀ ଆ ଅପା କିନ୍ତୁ ଶ୍ରଦ୍ଧା ସିଧା କଥା କହିବାକୁ ଗଲେ ଭାଇ ଏବେ ଶ୍ରଦ୍ଧା ପ୍ରେମରେ ପଡ଼ିସାରିଛନ୍ତି ତମ ଭାଷାରେ ଗୋଟେ ପର ସ୍ତ୍ରୀ ପ୍ରେମରେ ନା ମୋତେ ବହୁତ ଅଣନିଶ୍ୱାସୀ ଲାଗୁଛି ମୁଁ ଯାଏ ଟିକେ ବାହାର ଖୋଲା ପବନରେ ବୁଲିକି ଆସିବି ହ୍ୟାଲୋ ଶ୍ରଦ୍ଧା ଘରେ ସବୁ ଠିକ୍ଠାକ୍ ତ ହଁ ଠାକୁମା ସବୁ କିଛି ଠିକ୍ ଅଛି ମୁଁ ମୋ ନାତିଆ କଥା ତତେ ପଚାରୁଛି ମୋ ନାତିଆ ଠିକ୍ ଅଛି ତ ମୋତେ ତା ବିଷୟରେ କହ ସକାଳେ ମୁଁ ଯାଇ କେମିକାଲ ଲଗେଇ ଦେଇ ଆସିଥିଲି କିନ୍ତୁ ସେଇଟା ସ୍ଥାୟୀ ସମାଧାନ ନୁହଁ ଠାକୁମା କାହିଁକି ନା ପଚି ଆସିଥିବା ଦେହକୁ ବେଶୀ ଦିନ ସୁରକ୍ଷା ଦେଇହେବନି ସେଇଥିପାଇଁ ମୁଁ ପୁଣି ଥରେ କହୁଛି
ଆପଣ ମୋ କଥା ମାନନ୍ତୁ, ଆପଣଙ୍କ ନାତିଙ୍କ ଶବ ସତ୍କାର କରିଦିଅନ୍ତୁ, ତା ନହେଲେ ବାସ୍। ଅଧିକ କଥା କହିବାକୁ ଚେଷ୍ଟା କରନା। ଦେଖ ଶ୍ରଦ୍ଧା, ମୋତେ ତୁ ପରାମର୍ଶ ଦେନା, ବରଂ ମୁଁ ତୋତେ ଯେଉଁ ଆଦେଶ ଦେଉଛି କେବଳ ତାକୁ ମାନିବା ପାଇଁ ଚେଷ୍ଟା କର। ଆଉ ଥରେ ଯଦି ମୋ ସାମ୍ନାରେ ଏମିତି କଥାବାର୍ତ୍ତା କରୁଛୁ, ତାହେଲେ ମୁଁ ତୋ ସହିତ କ'ଣ କରିବି ସେଇଟା ତୁ ନିଜେ ବି ଭାବିପାରିବୁନି। ଦେଖ, ମୋତେ ଖାଲି ଏତିକି କହ, ମୋ ନାତିଆ ଦେହରେ ତୁ ଯେଉଁ ଔଷଧ ଲଗାଉଛୁ, ସେଇ ଔଷଧ ଲଗାଇଲେ ମୋ ନାତିଆ କେତେ ଦିନ ପର୍ଯ୍ୟନ୍ତ ସତେଜ ରହିବ? ସେଇଥିର କିଛି ଗ୍ୟାରେଣ୍ଟି ନାହିଁ ଠାକୁମା। ଆମେ ଯେତେ ଦିନ କେମିକାଲ ଆପ୍ଲାଏ କରିବା ସେତେଦିନ ଦେହ ଫ୍ରେଶ୍ ହେଇକି ରହିବ। ଯଦି ଏମିତି କଥା, ତାହେଲେ ତୁ ଗୋଟେ କାମ କର, ତୁ ଏବେ ମୋ ନାତିଆ ପାଖକୁ ଯା, ଆଉ ଯେଉଁ ଔଷଧ ତା ଦେହରେ ଲଗାଇଥିଲୁ ସେ ଔଷଧ ଆଉ ଥରେ ଲଗା। ମୁଁ କ'ଣ କହୁଛି ଶୁଣିପାରୁଛୁ ତ? ବୁଝିପାରୁଛୁ ତ ମୁଁ କ'ଣ କହୁଛି? ହଁ ଠାକୁମା, ମୁଁ ଏବେ ପୁଣି ଥରେ ଯାଇ ବିବେକ ଦେହରେ କେମିକାଲ ଆପ୍ଲାଏ କରି ଆସିବି। ଜିତୁ ଧର, ଆମେ ଆଉ ଡେରି କରିବା ଉଚିତ ନୁହେଁ କାମିନୀ। ଆମକୁ କିଏ ଠିକ ଦେଖିବା ଆଗରୁ, କିଏ ଠିକ ଆସିବା ଆଗରୁ ଆମେ ବିବେକକୁ ଏଠୁ ନେଇ ଚାଲିଯିବା ଉଚିତ। ଜିତୁ, ବିବେକକୁ ଧର। ହେ ଭଗବାନ, ଶ୍ରଦ୍ଧା ତ ବିବେକ ରୁମ୍ ଆଡ଼କୁ ଯିବାକୁ ବାହାରିଛି। ସେଠି ତ କାମିନୀ ଭାଉଜ, କବିତା ଆପା ଆଉ ଇଏ ତ ସେଇଠିକି ଯାଇଛନ୍ତି। ଏ ଶ୍ରଦ୍ଧା ଯଦି ଯାଇ ସେଇଠି ପହଞ୍ଚିଯାଏ ଆଉ ସେମାନଙ୍କୁ ଦେଖିଦିଏ, ତାହେଲେ ତ କଥା ହିଁ ସରିଗଲା। ମାଆଙ୍କ କାନକୁ କଥା ଯିବ, ତାପରେ ବିବେକର ଶବ ତ ଆଉ ମଶାଣିକୁ ଯାଇପାରିବନି, କିନ୍ତୁ ଆମମାନଙ୍କ ଶବ ସବୁ ମଶାଣିକୁ ନିଶ୍ଚିନ୍ତ ଯିବ। କ'ଣ କରିବି? ଏ ଶ୍ରଦ୍ଧା ସେ ରୁମ୍ ଆଡ଼କୁ ଯାଉଛି ବୋଲି ଅପାକୁ କେମିତି ଜଣେଇବି?
ପାଖରେ ତ ଫୋନ୍ ବି ନାହିଁ। ନାହିଁ, କିଛି ଗୋଟେ କରିବାକୁ ପଡ଼ିବ। ଏ ଶ୍ରଦ୍ଧା, ଆକୁ ଅଟକେଇବାକୁ ପଡ଼ିବ।